ମୁଁ ମୋର ଝାନ୍ସି ଦେବି ନାହିଁ। ଏହା କେବଳ ଜଣେ ରାଣୀଙ୍କର ଶବ୍ଦ ନଥିଲା, ବରଂ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଏକ ଯୁଦ୍ଧ ଘୋଷଣା ଥିଲା। ଏହି ସ୍ୱର ଥିଲା ଝାନ୍ସିର ରାଣୀ ଲକ୍ଷ୍ମୀବାଈଙ୍କର। ରାଣୀ ଲକ୍ଷ୍ମୀବାଈଙ୍କର ପ୍ରକୃତ ନାମ ଥିଲା ମଣିକର୍ଣ୍ଣିକା। ଘରେ ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ମନୁ ବୋଲି ଡାକୁଥିଲେ। ପିଲାଦିନୁ ହିଁ ତାଙ୍କର ମିଜାଜ ବାକି ଝିଅମାନଙ୍କଠୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଘୋଡ଼ା ଚଢ଼ିବା, ଖଣ୍ଡା ଚାଳନା ଏବଂ ଲକ୍ଷ୍ୟଭେଦ କରିବା ତାଙ୍କ ଜୀବନର ଅଂଶ ପାଲଟି ଯାଇଥିଲା। ତାଙ୍କ ପିତା ତାଙ୍କୁ କେବେ ବି ତୁ ଝିଅ ବୋଲି କହି ଦୁର୍ବଳ କରିନଥିଲେ। ସେଥିପାଇଁ ମନୁ ଜଣେ ସାହସୀ ଯୋଦ୍ଧା ଭାବେ ଗଢ଼ି ଉଠିଥିଲେ। ବିବାହ ପରେ ମଣିକର୍ଣ୍ଣିକା ହେଲେ ଝାନ୍ସିର ରାଣୀ ଲକ୍ଷ୍ମୀବାଈ। ଝାନ୍ସି ଏକ ଛୋଟ ରିଆସତ ଥିଲା ସତ, କିନ୍ତୁ ରାଣୀଙ୍କର ସାହସ ଥିଲା ଆକାଶ ପରି ବଡ଼। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା, କିନ୍ତୁ ତାଙ୍କ ମନୋବଳ ଟିକେ ବି କମିଲା ନାହିଁ। ବ୍ରିଟିଶ ଶାସନ କହିଲା ରାଣୀଙ୍କର କୌଣସି ନିଜସ୍ୱ ଉତ୍ତରାଧିକାରୀ ନାହାନ୍ତି, ତେଣୁ ଝାନ୍ସି ଏବେ ବ୍ରିଟିଶ ରାଜାର ଅଂଶ। ଏହା କେବଳ ନିୟମ ନଥିଲା, ଏହା ଥିଲା ବ୍ରିଟିଶମାନଙ୍କର ଅନ୍ୟାୟ ଏବଂ ଲୋଭ। ସେତିକି ବେଳେ ରାଣୀ ସେହି ଐତିହାସିକ ବାକ୍ୟ କହିଥିଲେ, ମୁଁ ମୋର ଝାନ୍ସି ଦେବି ନାହିଁ। ଇଂରେଜମାନେ ଭାବିଥିଲେ ଜଣେ ନାରୀ ଆଉ କ'ଣ କରିପାରିବ, ମାତ୍ର ରାଣୀ ସାରା ଝାନ୍ସିକୁ ଏକ ଦୁର୍ଗରେ ପରିଣତ କରିଦେଲେ। ସେ ମହିଳାମାନଙ୍କୁ ଯୁଦ୍ଧ ପାଇଁ ପ୍ରଶିକ୍ଷଣ ଦେଲେ, ଯୁବକମାନଙ୍କ ହାତରେ ଅସ୍ତ୍ର ଧରାଇଲେ ଏବଂ ନିଜେ ମଧ୍ୟ ପ୍ରତିଦିନ ଅଭ୍ୟାସ କଲେ। ରାଣୀ କେବଳ ଆଦେଶ ଦେଉଥିବା ଶାସକ ନଥିଲେ, ସେ ଥିଲେ ଜଣେ ସେନାପତି। 1857 ମସିହା ଯେତେବେଳେ ସାରା ଭାରତ ବ୍ରିଟିଶ ବିରୁଦ୍ଧରେ ବିଦ୍ରୋହ କଲା, ରାଣୀ ଲକ୍ଷ୍ମୀବାଈ ସେହି ସଂଗ୍ରାମରେ ପ୍ରାଣକେନ୍ଦ୍ର ପାଲଟିଗଲେ। ପିଠିରେ ଛୋଟ ପୁଅକୁ ବାନ୍ଧି ହାତରେ ଖଣ୍ଡା ଧରି ଯେତେବେଳେ ସେ ରଣଭୂମିକୁ ଓହ୍ଲାଇଲେ, ଇଂରେଜ ଅଫିସରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର ସାମ୍ନାରେ ଜଣେ ଅବଳା ନାରୀ ନୁହେଁ, ବରଂ ଜଣେ ସାକ୍ଷାତ ଯମ ଛିଡ଼ା ହୋଇଯାଇଥିଲେ। 1858ର ସେହି ଶେଷ ଯୁଦ୍ଧରେ ରାଣୀ ଗୁରୁତର ଭାବେ ଆହତ ହୋଇଥିଲେ, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲଢ଼ିଥିଲେ। ତାଙ୍କର ଶହୀଦ ହେବା ପରେ ଜଣେ ବ୍ରିଟିଶ ଅଫିସର କହିଥିଲେ, ଏହି ମହିଳା ଜଣକ ଭାରତର ସବୁଠାରୁ ସାହସୀ ସୈନିକ ଥିଲେ। ରାଣୀ ଲକ୍ଷ୍ମୀବାଈ ଆଜି ବି ଆମ ପାଇଁ ପ୍ରେରଣା, କାରଣ ସେ ପ୍ରମାଣ କରିଦେଲେ ଯେ ସାହସର କୌଣସି ଲିଙ୍ଗ ନଥାଏ। ଖଣ୍ଡା ଭାଙ୍ଗି ଯାଇପାରେ, ଦୁର୍ଗ ପତନ ହୋଇପାରେ, କିନ୍ତୁ ଆତ୍ମସମ୍ମାନର ସ୍ୱର କେବେ ମରେ ନାହିଁ। ସେ କେବଳ ଇତିହାସର ଏକ ପୃଷ୍ଠା ନୁହନ୍ତି, ସେ ହେଉଛନ୍ତି ଭାରତର ସ୍ୱାଧୀନତାର ଆତ୍ମା।